ବନ୍ଧୁଗଣ, ଆଜି ଏସ୍ଏସ୍ ମ୍ୟୁଜିକ୍ରେ ଆମେ ନେଇ ଆସିଛୁ ଓଡ଼ିଶାର ଏକ ଅନନ୍ୟ ଐତିହାସିକ ସ୍ଥାନ, କଳିଙ୍ଗର କଳା କାରିଗରୀର ଗନ୍ତାଘର, ପଥର ଦେହରେ ଜୀବନ୍ତ କଳାକୃତି, ସେହି ବ୍ଲାକ୍ ପାଗୋଡ଼ା ସୂର୍ଯ୍ୟ ମନ୍ଦିର କୋଣାର୍କ। ଆସନ୍ତୁ ଦେଖିବା। ବାରଶହ ପଚାଶ ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶରେ ବାରଶହ ବଢ଼େଇଙ୍କର କର କମଳରେ ତିଆରି ହୁଏ ଏହି ଭବ୍ୟ ମନ୍ଦିର। ଦୀର୍ଘ ବାର ବର୍ଷ ପରେ ବିଶୁ ମହାରଣାଙ୍କ ସୁପୁତ୍ର ଧରମାଙ୍କ ଦ୍ୱାରା ଦଧିନଉତି ମରା ହେବା ପରେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ। ମନ୍ଦିରଟି ଭଗ୍ନ ଅବସ୍ଥାରେ ପରିଣତ ହୋଇଯାଇଛି ସତ, କିନ୍ତୁ କୋଣାର୍କର ରଥ ଆକୃତିରେ ତିଆରି ଏହି ଭବ୍ୟ ମନ୍ଦିରଟି ଆଜି ମଧ୍ୟ କୋଟି କୋଟି ଦର୍ଶକଙ୍କ ପ୍ରାଣକୁ ଆକର୍ଷିତ କରେ। ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ଜୀବଜନ୍ତୁଙ୍କର ପ୍ରସ୍ତର ମୂର୍ତ୍ତି ଦେଖିବାକୁ ମିଳେ। ଏହି ଦେଖନ୍ତୁ କିପରି ହସ୍ତୀ ଦୁଇଟି ସତରେ ସୂର୍ଯ୍ୟ ଭଗବାନଙ୍କୁ ଅନେଇକିରି ବସିଛନ୍ତି। ଏମିତି ମନଲୋଭା ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ଯକ୍ଷ, କିନ୍ନର, ନାଗ, ଭୂଲୋକ, ଭବଲୋକର ବିଭିନ୍ନ ଚିତ୍ରଗୁଡ଼ିକ ପ୍ରସ୍ତର ଦେହରେ ଅଙ୍କିତ କରାଯାଇଛି। ସତରେ ଏହା ଦର୍ଶକଙ୍କ ପାଇଁ ମନଲୋଭାର ବିଷୟ ଅଟେ। ସେଥିପାଇଁ ଓଡ଼ିଶାର ବହୁ ଦୂର ଦୂରାନ୍ତରରୁ, ପୃଥିବୀର ଚତୁଃପାର୍ଶ୍ୱରୁ ଲୋକେ ଏଠାକୁ ଅବଲୋକନ କରିବା ପାଇଁ ଆସନ୍ତି। ମନ୍ଦିରର ପ୍ରସ୍ତରରେ ଖୋଦିତ ହୋଇଥିବା ସମସ୍ତଙ୍କୁ ଆକର୍ଷିତ କରେ। ଦୀର୍ଘ 800 ବର୍ଷ ତଳେ ଆଧୁନିକ ଘଣ୍ଟାର ବ୍ୟବହାର ନଥିବା ବେଳେ ଏହି ଚକ ମାଧ୍ୟମରେ ସେତେବେଳେ ଘଣ୍ଟା ଦେଖାଯାଉଥିଲା। ଏହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ସତରେ ଓଡ଼ିଶାର କାରିଗରମାନେ କେତେ ନିପୁଣ ଥିଲେ। ମା ଛାୟାଦେବୀଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲାଙ୍ଗୁଳା ନରସିଂହ ଦେବ ତାଙ୍କର ମଧ୍ୟ ଏକ ମନ୍ଦିର ଏହି ମନ୍ଦିର ପରିସର ଭିତରେ ନିର୍ମାଣ କରିଛନ୍ତି।